ଧାନ ବଛୁଥିଲେ ହେଲେ ଚୋରି ହୋଇଗଲା ହୀରା ମୁଦି ଏବେ ସେହି ମୁଦି ପାଇଁ ଆରମ୍ଭ ହୋଇଯାଇଛି ତୁମ୍ବି ତୋଫାର ଏବେ ସେହି ହୀରା ମୁଦି ପାଇଁ ଥାନାରେ ରୁଜୁ ହୋଇଛି ମାମଲା ଚଳଚ୍ଚିତ୍ର ସୁଟିଂ ପାଇଁ ଆସିଥିବା ବେଳେ ହଜିଯାଇଛି 45 ଲକ୍ଷ ଟଙ୍କା ମୂଲ୍ୟର ହୀରା ମୁଦି ଆଦିବାସୀ ସଂସ୍କୃତି ଉପରେ ଫିଲ୍ମ ନିର୍ମାଣ ପାଇଁ କୋରାପୁଟକୁ ମୁମ୍ବାଇ ଓ ଭୁବନେଶ୍ୱରରୁ 2ଟି ଟିମ୍ ଆସିଥିଲେ ଗୁପ୍ତେଶ୍ୱର ଅଞ୍ଚଳରେ ସ୍ଥାନ ନିରୂପଣ କରୁ କରୁ ପ୍ରଯୋଜକ କେ ତମନ୍ନାଙ୍କ ହୀରା ମୁଦି ଚୋରି ହୋଇଯାଇଛି ପ୍ରଯୋଜକ କେ ତମନ୍ନା ଏନେଇ ବୈପାରୀଗୁଡ଼ା ଥାନାରେ ଏତଲା ଦେଇଛନ୍ତି ନିର୍ମାତା ଟିମ୍ ସହଯୋଗ କରୁଥିବା ବୈପାରୀଗୁଡ଼ା ଅଞ୍ଚଳର 2 ଜଣ ଯୁବକଙ୍କୁ ପୋଲିସ ଥାନାରେ ଅଟକ ରଖିବା ସହ ପଚରାଉଚରା କରୁଛି କୋରାପୁଟରେ ପ୍ରାକୃତିକ ସୌନ୍ଦର୍ଯ୍ୟର ଭଣ୍ଡାର ଗୁପ୍ତେଶ୍ୱର ଅଞ୍ଚଳରେ ଫିଲ୍ମ ସୁଟିଂ ପାଇଁ ସ୍ଥାନ ନିରୂପଣ ଚାଲିଥିଲା ଆଦିବାସୀ ସଂସ୍କୃତି ଉପରେ ଏକ ଚଳଚ୍ଚିତ୍ର ନିର୍ମାଣ କରିବାକୁ ମୁମ୍ବାଇ ଓ ଭୁବନେଶ୍ୱରରୁ ଆସିଥିବା ନିର୍ମାତା ଓ ପ୍ରଯୋଜକଙ୍କ ଦଳ ଜାଗା ବଛୁଥିଲେ ହେଲେ ଏହାରି ଭିତରେ ପ୍ରଯୋଜକ କେ ତମନ୍ନାଙ୍କ ହୀରା ମୁଦି ଚୋରି ହୋଇଯାଇଥିଲା ହୀରା ମୁଦି 3 କ୍ୟାରେଟ୍ର ଓ ଏହାର ମୂଲ୍ୟ 45 ଲକ୍ଷ ଟଙ୍କା ବୋଲି ଜଣାପଡ଼ିଛି ଅଭିଯୋଗ ଅନୁସାରେ ପ୍ରଯୋଜକଙ୍କ ହାତରେ 3ଟି ମୁଦି ପିନ୍ଧିଥିଲେ ପାହାଡ଼ ଚଢ଼ିବା ସମୟରେ ସମସ୍ତ ମୁଦି କାଢ଼ି ବ୍ୟାଗ୍ରେ ରଖିଥିଲେ କିନ୍ତୁ ପରେ ଦେଖିଲେ ଯେ ବ୍ୟାଗ୍ରେ 2ଟି ମୁଦି ଅଛି ହେଲେ ହୀରା ମୁଦି ନାହିଁ ହୀରା ମୁଦି ଚୋରି ହୋଇଥିବା ଜାଣିବା ପରେ ବୈପାରୀଗୁଡ଼ା ଥାନାରେ ପ୍ରଯୋଜକ ଏତଲା ଦେଇଛନ୍ତି ଅଭିଯୋଗ ପରେ ପୋଲିସ ନିର୍ମାତା ଦଳକୁ ସହଯୋଗ କରୁଥିବା ବୈପାରୀଗୁଡ଼ା ଅଞ୍ଚଳର 2ଜଣ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି କୋରାପୁଟ ଜିଲ୍ଲାର ଆଦିବାସୀଙ୍କ ସଂସ୍କୃତି ଚାଲିଚଳନକୁ ଫିଲ୍ମ ମାଧ୍ୟମରେ ଦେଶ ଦୁନିଆରେ ଦର୍ଶକଙ୍କ ପାଖରେ ପହଞ୍ଚାଇବାକୁ ଆସିଛନ୍ତି ନିର୍ମାତା ଓ ପ୍ରଯୋଜକ ଦଳ ହେଲେ ହୀରା ମୁଦି ଚୋରି ହେବା ପରେ ପ୍ରଯୋଜକ ଟିମ୍ ସୁଟିଂ ପାଇଁ ସ୍ଥାନ ନିରୂପଣ ଛାଡ଼ି ଭୁବନେଶ୍ୱର ଓ ମୁମ୍ବାଇ ଫେରିଯାଇଛନ୍ତି ଜୟପୁରରୁ ସତ୍ୟନାରାୟଣଙ୍କ ରିପୋର୍ଟ ଓଡ଼ିଶା ଭାସ୍କର